ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ସବୁବେଳେ ତୁମ ପାଖରେ ଛାଇ ପରି ରହିଛି। ମୁଁ କେବଳ ଗୋଟେ କଥା ହିଁ କହୁଛି, ତୁମେ ମୋତେ ଭରସା ଆଉ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ତୁମକୁ କେବେ ବି ମଝି ରାସ୍ତାରେ ଭସେଇ ଦେବିନି। ସନ୍ତାନ, ତୁମର ଯଦି ମୋ ଉପରେ ସେତିକି ଭରସା ଆଉ ବିଶ୍ୱାସ ଥିବ, ମୁଁ ସବୁବେଳେ ତୁମକୁ ସାହାଯ୍ୟ କରିବି। ତୁମେ ସବୁବେଳେ ମୋ ନାମକୁ ଚିନ୍ତନ କର। ମୁଁ କହୁନି ଗୋଟେ ଜାଗାରେ ବସି ସମୟ ନଷ୍ଟ କରି ତୁମେ ମୋତେ ସ୍ମରଣ କର। ସନ୍ତାନ, ତୁମେ ପ୍ରତିଟି ମୁହୂର୍ତ୍ତରେ ମୋତେ ସ୍ମରଣ କରିପାରିବ, ସାଇ ସାଇ ଜପ କରିପାରିବ, ତେବେ ଯାଇ ତୁମକୁ ସଫଳତା ମିଳିବ। ତୁମ ଜୀବନରେ ଯାହା ସବୁ ତୁମେ ଚାହୁଁଛ, ତୁମକୁ ବହୁତ ଜଲ୍ଦି ପ୍ରାପ୍ତ ହେଇପାରିବ। ସେଥିଲାଗି ସବୁବେଳେ ନିଜକୁ ସେତିକି ସ୍ୱଚ୍ଛ ଆଉ ପବିତ୍ର ରଖ। ନିଜର କର୍ମକୁ ଠିକ୍ ଭାବରେ କର। ସନ୍ତାନ, ଯିଏ ଯେତେ କଥା ତୁମକୁ କୁହନ୍ତୁ, ତୁମେ କାହାରି କଥା ଶୁଣନି। ତୁମ ମନକୁ ଯାହା ଠିକ୍ ଲାଗିବ ତୁମେ କର। ସନ୍ତାନ, ତୁମ ବାବାକୁ ମଧ୍ୟ ବହୁତ ଲୋକ 100 ବର୍ଷ ତଳେ ବି କହୁଥିଲେ, ଏବେ ମଧ୍ୟ କହୁଛନ୍ତି, କିନ୍ତୁ ମୋ ସ୍ୱରୂପକୁ ସମସ୍ତେ ପୂଜା କରୁଛନ୍ତି। ମୋତେ ଯିଏ ବିଶ୍ୱାସର ସହିତ ଡାକେ, ମୁଁ ତା ପାଖକୁ ଯାଏ। ସନ୍ତାନ, ମୁଁ କାହା କଥାକୁ ଶୁଣେନି, ତାହେଲେ ମୋ ସନ୍ତାନମାନେ କାହିଁକି କାହା କଥାକୁ ଶୁଣିବେ? ମୁଁ ତୁମକୁ କହୁଛି, ତୁମେ ଭଲ କର୍ମ କର, ତୁମେ ଆଗକୁ ନିଶ୍ଚୟ ବଢ଼ିବ। ତୁମର ଯେକୌଣସି କାମ ଅଧାରୁ ଅଟକିକି ରହିଛି, କେମିତି କେତେବେଳେ ହେବ ସେ କଥା ତୁମେ ଜାଣିପାରିବନି। ସନ୍ତାନ, ସେଥିଲାଗି ତୁମେ ସକାଳୁ ଉଠିଲା ବେଳେ ମୋର ଏକାଦଶ ବଚନକୁ ପାଠ କର, ଆଉ ରାତିରେ ଶୋଇଲା ବେଳେ ମୋର ଏକାଦଶ ବଚନକୁ ପାଠ କରିକି ଶୁଅ। ଦେଖିବ, ତୁମ ଜୀବନରେ ଦିନକୁ ଦିନ ଚମତ୍କାର ହେବାକୁ ଲାଗିବ। ତୁମ ଜୀବନରେ ତୁମେ ବହୁତ ଉନ୍ନତି କରିବ ଆଉ ବହୁତ ଆଗକୁ ଯିବ। ତୁମେ ଭାବନି ଯେ ମୁଁ ଏ କଥା ମିଥ୍ୟା କହୁଛି। ସନ୍ତାନ, ଥରେ ବିଶ୍ୱାସ ଆଉ ଭରସା ରଖି ଦେଖ, ଜୀବନରେ ବହୁତ ଖୁସିରେ ରହିବ, ବହୁତ ଆନନ୍ଦରେ ରହିବ। ଯେଉଁମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ସେମାନେ ବି ସେତିକି ଖୁସିରେ ରହିପାରିବେନି ସନ୍ତାନ, ଯେତିକି ତୁମେ ଖୁସିରେ ରହିବ। ଯିଏ ନିଜର ଆତ୍ମା ଭିତରୁ ଶାନ୍ତି ଆଉ ଆନନ୍ଦରେ ରୁହେ, ସେଇଟା ହିଁ ପ୍ରକୃତ ଖୁସି। ଆଉ ଯାହା ପାଖରେ ବହୁତ ଧନ ସମ୍ପତ୍ତି ଥାଏ, ତା ଜୀବନରେ ସେ ଖୁସିରେ ରହିପାରେନି। ସନ୍ତାନ, ସବୁବେଳେ ତୁମେ ତୁମର ଈଶ୍ୱରଙ୍କ କଥାକୁ ସତ୍ୟ ବୋଲି ଭାବ ଆଉ ନିଜକୁ ଧର୍ମ ମାର୍ଗରେ ଅଗ୍ରସର କର, ତେବେ ଯାଇ ତୁମକୁ ସଫଳତା ମିଳିବ। କିଛି ଦୁଃଖୀ ଲୋକଙ୍କୁ ଖାଇବାକୁ ଦିଅ, ରାସ୍ତାରେ କିଛି କୁକୁରକୁ, ଜୀବଜନ୍ତୁକୁ ସବୁଦିନ କିଛି କିଛି ଖାଇବାକୁ ଦିଅ। ତୁମ ପାଖରେ ଯେତିକି ଅଛି ତୁମେ ଦିଅ। ସନ୍ତାନ, ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅ। ଦେଖିବ, ଜୀବନରେ ବହୁତ କିଛି ଦୁଃଖ କଷ୍ଟ ତୁମର ଚାଲିଯିବ। ତୁମର ପୂର୍ବଜନ୍ମର ଯେଉଁ କର୍ମଫଳ କିଛି କଟିଯିବ। ମୋର ଏଇ ଛୋଟ ଛୋଟ କଥାକୁ ତୁମେ ସବୁବେଳେ ମନେ ରଖ। ଦେଖିବ, ଜୀବନରେ ବହୁ ସୁଖ ଆଉ ଆନନ୍ଦରେ ରହିବ। ଗୋଟେ କଥା ସବୁବେଳେ ମନେ ରଖିବ, ମୁଁ ଅଛି, ତୁମ ବାବା ତୁମ ପାଖରେ ଅଛନ୍ତି। ତୁମେ ମୋତେ ବିଶ୍ୱାସ ଆଉ ଭରସାରେ ଡାକିଲେ ତୁମେ ମୋତେ ନିଶ୍ଚୟ ପାଇବ। ତୁମେ ଭାବନି ଯେ ମୁଁ ତୁମ ପାଖରେ ନାହିଁ ବୋଲି। ଆଉ ଯେଉଁଠି ମୋର ସନ୍ତାନମାନଙ୍କୁ ଅପମାନିତ ଦିଆହେଉଛି, ମୁଁ ସେ ଲୋକକୁ ନିଶ୍ଚୟ ଦଣ୍ଡ ଦେବି। ସନ୍ତାନ, ତୁମେ ଖୁସି ଆନନ୍ଦରେ ରୁହ। ଓମ୍ ସାଇରାମ।